हरि ओम। बोलिए महापुरुष अच्युतानंद जी की। ସେହି ବେଳ କାଳ ଜାଣି, ସେହି ବେଳ କାଳ ଜାଣି, ଆହା, ସେହି ବେଳ କାଳ ଜାଣି, ଜୟ ହୋ। ସେହି ବେଳ କାଳ ଜାଣି, ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଲୋ ଯାଇ ଫୁଲ। କେହି ତାଙ୍କ ମାୟାକୁ ନ ଚିହ୍ନି, କେହି ତାଙ୍କ ମାୟାକୁ ନ ଚିହ୍ନି, କେହି ତାଙ୍କ ମାୟାକୁ ନ ଚିହ୍ନି, କେହି ତାଙ୍କ ମାୟାକୁ ନ ଚିହ୍ନି। बोलिए महापुरुष अच्युतानंद जी की। କହିଲେ, ସେହି ବେଳ ସମୟରେ ଦୁଷ୍ଟମାନଙ୍କର ଦୁରାତ୍ମ ବୁଦ୍ଧି, ସତ୍ୟ ଲୋକମାନେ, ସନ୍ଥମାନେ ଯେତେବେଳେ ପ୍ରାର୍ଥନା କରିବେ, ସେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବାର ସମୟରେ ପ୍ରଭୁ ଓଡ଼ିଶା ମାଟିରେ ଜନ୍ମ ହେବେ। ଆଉ କେମିତି ଜନ୍ମ ହେବେ? ମହାପୁରୁଷ କହୁଛନ୍ତି, ପିତାଙ୍କ ନାମ କ'ଣ ଥିବ ତାର ମଧ୍ୟ ପ୍ରମାଣ ଅଛି। ଅର୍ଥାତ୍ କ'ଣ ପିତାଙ୍କ ନାଁ ହେଇଥିବ, ମାତାଙ୍କ ନାଁ କ'ଣ ହେଇଥିବ, ଓଡ଼ିଶାର କେଉଁଠି ଜନ୍ମ ହେବେ, ମହାପୁରୁଷ ଠାରଗାରରେ ତାର ପ୍ରମାଣ ଦେଉଛନ୍ତି। କ'ଣ କହିଲେ? କହିଲେ, ପିତାଙ୍କ ନାମ ଅର୍ଜୁନ, ପିତାଙ୍କ ନାମ ଅର୍ଜୁନ, ପିତାଙ୍କ ନାମ ଅର୍ଜୁନ, ପିତାଙ୍କ ନାମ ଅର୍ଜୁନ, ମାତାଙ୍କ ନାମ ସୁଭଦ୍ରା ଜାଣଲୋ ଯାଇ ଫୁଲ। ତାଙ୍କ କୂଳେ ହୋଇଥିବେ ଜନ୍ମ, ତାଙ୍କ କୂଳେ ହୋଇଥିବେ ଜନ୍ମ, ତାଙ୍କ କୂଳେ ହୋଇଥିବେ ଜନ୍ମ, ତାଙ୍କ କୂଳେ ହୋଇଥିବେ ଜନ୍ମ। बोलिए महापुरुष अच्युतानंद जी की। କହିଲେ, ପିତାଙ୍କ ନାମ ହେଉଛି ଅର୍ଜୁନ ହେଇଥିବ ଆଉ ମାତାଙ୍କ ନାମ ସୁଭଦ୍ରା ଜାଣଲ। ଯେଉଁମାନେ ଭକ୍ତ ଅଛନ୍ତି ଜାଣି ସାରିବେଣି, ଚେତୁଆ ଭକ୍ତ ପରା ଠାକୁର ଅଭିରାମ ପରମହଂସ, ଯାହାର ପ୍ରମାଣ ଗୁପ୍ତ କଥାଟି ଆପଣ ଜାଣିଛନ୍ତି। ଅନେକ ପ୍ରମାଣ ମଧ୍ୟ ଠାକୁରଙ୍କ ଉପରେ ମିଳିଛି ଯେ ପିତାଙ୍କ ନାମ ତାଙ୍କର ଅର୍ଜୁନ। ଆଉ ତ ସହିତ ଭକ୍ତମାନେ ମଧ୍ୟ ଏ କଥାକୁ କହନ୍ତି। ନାରାୟଣ ସ୍ୱାମୀଙ୍କର ଭକ୍ତ ମଧ୍ୟ ଏ କଥା ଜାଣିଥିବେ। ତେଣୁ ପ୍ରଭୁ ଅବତୀର୍ଣ୍ଣ ନେଇଥିଲେ, ସର୍ବେ ବୋଲିବେ ଠାକୁର। ଆଉ ତେଣୁ ଅର୍ଜୁନ, ମା ସୁଭଦ୍ରା ମା ତାଙ୍କୁ ପାଳନ କରିଥିଲେ। ଏ କଥା ମଧ୍ୟ ନାରାୟଣ ସ୍ୱାମୀଙ୍କର ଭକ୍ତମାନେ ଏ କଥାକୁ ମଧ୍ୟ ସ୍ୱୀକାର କରନ୍ତି ଯେ ପ୍ରଭୁ ଅଭିରାମ ଠାକୁର ଏ କଳିଯୁଗରେ କରାଳ ଗତିରେ ଅର୍ଥାତ୍ ଆସିବେ ବୋଲି, ଯାହାଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ପ୍ରମାଣ ମଧ୍ୟ ମାଳିକାରେ ପ୍ରଦାନ କରିଛନ୍ତି। ଆଜି ପିତାମାତାଙ୍କର ନାମ, ତେଣୁ ଯେଉଁ ମହାପୁରୁଷ ଲେଖିଛନ୍ତି ଏ କଥାକୁ, 600 ବର୍ଷ ତଳେ ଲେଖିଛନ୍ତି, ସୁଭଦ୍ରା ମା ଠାକୁର ଅଭିନ୍ନ ସୁନ୍ଦରଙ୍କୁ ପାଳନ କରିଥିଲେ। ତାଙ୍କ ବାପାଙ୍କ ନାମ ସତ୍ୟବାଦୀ ଥିଲା, କିନ୍ତୁ ପରବର୍ତ୍ତୀ ସମୟ ଭିତରେ ରାଧା ମା ବୋଲି ଥିଲା, କିନ୍ତୁ ପାଳନ ସୁଭଦ୍ରା ମା କରିଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଏ ପ୍ରମାଣ ମଧ୍ୟ ଯାଇଫୁଲ ମାଳିକାର ସୂଚନା ଯୋଗୁଁ ସମସ୍ତେ ଏଇ କଥା ଭାବନ୍ତି କି ଠାକୁର ବୋଧେ ହେଇଥିବେ। ତେଣୁ ପ୍ରଭୁଙ୍କ ଦରବାରରେ ସେ ଯିଏ ହୁଅନ୍ତୁ ପଛେ, କିନ୍ତୁ ଠାକୁରଙ୍କର ଆବିର୍ଭାବ, ଅଭିରାମ ଠାକୁରଙ୍କର ଆବିର୍ଭାବ, ଏହା ମଧ୍ୟ ସୂଚନା ଦିଏ ଯେ ପ୍ରଭୁଙ୍କର ଅବତୀର୍ଣ୍ଣ 600 ବର୍ଷ ତଳରେ ମଧ୍ୟ ଅନେକ ପ୍ରମାଣ ଥିଲା। ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଅନେକ ଠାରଗାରରେ ଏଇ କଥା ମଧ୍ୟ ପ୍ରମାଣ ରହିଛି। ତେଣୁ ଯେଉଁ କଥାକୁ ଲେଖିଛନ୍ତି, ଓଡ଼ିଶାରେ ଜନ୍ମ ହେବେ ମହାପୁରୁଷମାନେ। ତେଣୁ ଲୀଳା ମଧ୍ୟ ଅନେକ ସେ କରିଛନ୍ତି ଠାକୁର ଅଭିରାମ ପରମହଂସ। ଆପଣମାନଙ୍କର ସେଇ ଲୀଳା ଭିତରେ ମନ ପଡ଼ିଯାଏ। ସେଦିନ ରାଜନଗରରୁ ଦେଖନ୍ତୁ ଠାକୁର ବେଲି ପ୍ରମାଣ ବୋଲି ଗୋଟେ ଲୀଳା। ସେଦିନ ରାଜନଗରରୁ ଆସିଥିବା ଜଣେ ଠାକୁରଙ୍କୁ ଭଲ ନ ପାଉଥିବା, ଅର୍ଥାତ୍ କେମିତି ଭଲ ନ ପାଉଥିବା? ଯେତେବେଳେ ତାଙ୍କର ପରିବାର ଲୋକ ସମସ୍ତେ ଠାକୁରଙ୍କୁ ପୂଜା କରନ୍ତି, ତା ନାଁ ବିଶ୍ୱମ୍ବର। ତେଣୁ ସେତେବେଳେ ମାମୁଁ ଘରକୁ ସିଏ ଯାଏ, ଅର୍ଥାତ୍ ମାମୁଁ ଘର ପରିବାର ପୂଜା କରନ୍ତି ଠାକୁର ଅଭିରାମ ପରମହଂସକୁ। ଯେତେବେଳେ ଇଏ ଯାଇ ମାମୁଁ ଘରେ ପହଞ୍ଚି କଲେ, ଆରେ, ମଣିଷ ଠାକୁରଟାକୁ କ'ଣ ପୂଜା କରୁଛ? ସବୁବେଳେ ଏଇ କଥାକୁ କହେ, ଏ ମଣିଷ ଠାକୁରଙ୍କୁ କ'ଣ ପୂଜା କରୁଛ? ସମସ୍ତେ କହନ୍ତି, ଆରେ ଭଣଜା, ଏ କଥା କହନା। ଦିନେ କ'ଣ ହେଇଛି, ସମସ୍ତେ କରମଳା ବାହାରିଛନ୍ତି। କହିଲେ, ଚାଲୁନୁ ସେ ମଣିଷ ଠାକୁର ପାଖକୁ ଟିକେ ଯିବା, ସେଠି ଚାଲେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଦେଖିବା। ନା, ତମେ କହୁଛ ଡାକୁଛ ଯେ ଶ୍ରୀକ୍ଷେତ୍ର ଯିବା, ଚାଲ, ଏ ମଣିଷ ଠାକୁର ପାଖରେ ମୋତେ କ'ଣ ମିଳିବ? ଗାଡ଼ି ଧରି ବିଶ୍ୱମ୍ବର ଆସିଲା ମାମୁଁମାନଙ୍କୁ ନେଇକି। କରମଳାର ଗେଟ୍ ପାଖରେ ଓହ୍ଲଉ ଓହ୍ଲଉ ଠାକୁର ଦେଖିଦେଲେ। କିଛି କୁହା ନାହିଁ, ବୋଲା ନାହିଁ, ଅନ୍ତର୍ଯାମୀ ପ୍ରଭୁର ଅଭିରାମ ଠାକୁର ଦେଖିଦେଲେ ଆଉ କହିଦେଲେ, କହିଲେ, ଆରେ ଏଇ, ତମେ ତ ଆସିଛ ଆସିଛ, ଯିଏ ମୋତେ କହୁଥିଲା ମଣିଷ ଠାକୁର ତାକୁ ବି ସାଙ୍ଗରେ ଧରିକି ଆସିଛ। ଆଶ୍ଚର୍ଯ୍ୟ ହେଇଗଲେ। ଏତେ ଦୂରରେ ଆମେ କହିଲୁ, ଇଏ ଶୁଣିଲେ କେମିତି? ମଣିଷ ଠାକୁର ବୋଲି କହିଲା ବୋଲି ଇଏ ଜାଣିଲେ କେମିତି? ସଙ୍ଗେ ସଙ୍ଗେ ବିଶ୍ୱମ୍ବର ପାଦ ତଳେ ପଡ଼ିଗଲା। ମାମୁଁମାନେ କହିଲେ, କହିଲେ, ଆଚ୍ଛା ଠାକୁରେ, ଯାହା ତ ଦୁଃଖ ହୁଏ ଠାକୁରଙ୍କୁ ଜଣାନ୍ତି। କହିଲେ, ଆଚ୍ଛା, ଇଏ ଆର ବିବାହ କେଉଁଠି ହେବ, କ'ଣ ହେବ ଟିକେ କୁହନ୍ତୁ, ବିବାହ ହେବ ନା ନାହିଁ? ସେତେବେଳେ ଠାକୁର ଅଭିରାମ କହିଲେ, କହିଲେ, ବିବାହ ହେବନି, ଦୁଇ ଦୁଇଟା ବିବାହ ହେବ, ଗୋଟିଏ କ'ଣ? ଏଇ କଥାକୁ ଚିନ୍ତା କରୁଛନ୍ତି। ଏହି ସମୟ ଭିତରେ ଠାକୁର ଅଭିରାମ ପରମହଂସ କହିଥିଲେ ଯାହା, ଗୋଟିଏ ସ୍ତ୍ରୀ ବିବାହ ପରେ ଆଉ ଗୋଟିଏ ସ୍ତ୍ରୀ ମଧ୍ୟ କ'ଣ ମରିଯିବା ପରେ ଠାକୁରଙ୍କ କୃପାରୁ କୈବର୍ତ୍ତ ଘରର କନ୍ୟାଟି ଆସି ଚାରି ଝିଅ ହୋଇଥିବା ହେତୁ ସମର୍ପଣ କରିଦେଇଥିଲା ଠାକୁରଙ୍କ ପାଖରେ। ଆଉ ସଙ୍ଗେ ସଙ୍ଗେ ଠାକୁର କହିଥିଲେ କୈବର୍ତ୍ତ କନ୍ୟାକୁ ପ୍ରଦାନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁଇ ପୁତ୍ର ମଧ୍ୟ ଲାଭ କରିଥିଲେ। ତ କହିବାର ତାତ୍ପର୍ଯ୍ୟ, ପ୍ରଭୁ ଯାହା କହିଛନ୍ତି ଯୁଗକୁ ଯୁଗ ଏଇ ମୋତେ ପରମ ଆନନ୍ଦ ଏ ଜଗତ, ଏ କଥା ସତ୍ୟ ହେଇଛି। ତେଣୁ ପ୍ରଭୁ ଅବତୀର୍ଣ୍ଣ ହେବେ ଯେଉଁ ରୂପରେ ହେଉ, ତେଣୁ ଠାକୁର ମୋର ଆସିବେ ବୋଲି ଯାଇ ଫୁଲ ମାଳିକା ପ୍ରମାଣ ଦେଇଛନ୍ତି। ତେଣୁ ଆଗକୁ ମହାପୁରୁଷ ସେଇ ଯାଇ ଫୁଲ ମାଳିକାରେ କ'ଣ ପ୍ରମାଣ ରଖିଛନ୍ତି ଆମେ ସେଇ କଥାକୁ ଶୁଣିବା। ହେଲେ ଆଜି ସମୟ ନାହିଁ, ତେଣୁ ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, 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 କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। बोलिए महापुरुष अच्युतानंद जी की। ଜୟ।